ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବସିକି ଗୋଟେ ଦେଖୁଥିଲି, ଆନାଲାଇଜ୍ କରୁଥିଲି କି ନ୍ୟୁଜ୍ ଏବେ ସବୁ ମାନେ ଚୋରି ଡକାୟତ ବହୁତ ସାରା ଏବେ କ୍ରାଇମ୍ ସବୁ ବଢ଼ିଯାଇଛି ଧୀରେ ଧୀରେ। ଏସବୁ ଏତେ ବଢ଼ୁଛି କ'ଣ ପାଇଁ? ଆଗରୁ ତ ନଥିଲା, ଏତେ ବଢ଼ିଲା କ'ଣ ପାଇଁ? କାହିଁକି ନା ଆମେ 3 ଲକ୍ଷ 4 ଲକ୍ଷ ଦେଇକି ପାଠ ପଢ଼ିଲୁ। ପାଠ ପଢ଼ିବା ଭିତରେ ଚାକିରି ଆଉ ନାହିଁ। ଚାକିରି ନାହିଁ, ତାପରେ ଘରର ପ୍ରେସର। ଡିପ୍ଲୋମା କଲୁ 3 ଲକ୍ଷ, ବିଟେକ୍ କଲୁ 3-4 ଲକ୍ଷ, ଏତେ ପଇସା ଦେଇକି ଏତେ ପାଠ ପଢ଼ିଲୁ। ପଢ଼ିଲା ପରେ ବି ଆମେ କିଛି ସକ୍ସେସ୍ ଗ୍ରୋଥ୍ କିଛି ବି ନାହିଁ। କିନ୍ତୁ ମାନେ ଏବେ ଏମିତି ହେଇଗଲାଣି ଯେ ଆମ ଦେଶରେ ଚୋରି ଚାରି ଆଗରୁ ବି ହେଉଥିଲା, ସେଇଟା ବଡ଼ କଥା ନୁହଁ। ଆଗରୁ ହେଉଥିଲା କିନ୍ତୁ ଏତେ ମାତ୍ରାରେ ନଥିଲା। ଏବେ ଚୋରି ଡକାୟତ ଦଲାଲ ସବୁ ବଢ଼ିଗଲେଣି। ସବୁ ଜିନିଷରେ କରପ୍ଟ। ତ ଆମେ ଯେତେ ବି ଚେଷ୍ଟା କଲେ ବି ଆମେ ଚେଞ୍ଜ କରିପାରିବାନି, ବହୁତ ଆଗକୁ ପଳେଇଲାଣି। ଖାଲି ରିସେଣ୍ଟଲି ମୋର ଗୋଟେ ସାଙ୍ଗ ଏମିତି ପେପର ମୁଁ ଦେଖୁଥିଲି, ବହୁତ ଭଲ ଫ୍ୟାମିଲିର, ତା'ର ବ୍ୟାକଗ୍ରାଉଣ୍ଡ ଭଲ, ସିଏ ଦାଦା ବଟି ଆଦାୟ କରୁଛି, ଚୋରି କରୁଛି। କ'ଣ ପାଇଁ? ଏ ଜିନିଷ କ'ଣ ପାଇଁ କଲା ସିଏ? କାହିଁକି ନା ତା ପାଖରେ ରୋଜଗାର କରିବାର ସକ୍ଷମତା ନାହିଁ। ପାଠ ପଢ଼ିଲା, ସବୁ କଲା, କିନ୍ତୁ ଚାକିରି ନାହିଁ। ଆଉ ଏମିତି ହେଇଗଲାଣି ସବୁ କାମରେ ବି କମ୍ପିଟିସନ୍। କରିବ କ'ଣ ସିଏ? ଅବଭିୟସ୍ଲି ସେ ସର୍ଟକଟ୍ ଆପ୍ରେ ଦେଖିଲା, କହିଲା ମୁଁ ଏମିତି କିଛି କରିଦେଲେ କି ମୋତେ ପଇସା ଦେଇଦେବ, ଆଉ ଡକାୟତ କରିଦେଲେ ପଇସା ହେଇଯିବ। ସେଇ ଜିନିଷ ଭାବନାରେ ସେ ଜିନିଷଟା କଲା। ତ କାହିଁକି କଲା? କାହିଁକି ନା ସବୁ ଠିକ୍ ହେଉନି। କାହିଁକିନା ପିଲାମାନେ ପାଠ ପଢ଼ିବେ ଏତେ ଏତେ ଟଙ୍କା ଦେଇକି, ଟ୍ୟାଲେଣ୍ଟେଡ଼୍ ପିଲା, କିନ୍ତୁ ଜବ୍ ପାଇଁ ଲାଇନ୍ ଲଗେଇଥିବେ, ପୋଷ୍ଟ ତ ବାହାରିବନି। ପୋଷ୍ଟ ବି ବାହାରିଲେ ଲକ୍ଷ ଲକ୍ଷ ପିଲା, ସେଥିରେ ବି କରପ୍ସନ୍। କିଏ 5 ଲକ୍ଷ, କିଏ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଦେଇଦେଲା, ତାଙ୍କର ଜବ୍ ହେଇଗଲା। ମାନେ ପିଲା ପାଠ ପଢ଼ୁଛନ୍ତି, ସେଇମାନଙ୍କର କିଛି ଫ୍ୟୁଚର୍ ନାହିଁ। ତ ଗଭର୍ଣ୍ଣମେଣ୍ଟ କେଉଁଠି ନା କେଉଁଠି ଏସବୁ ଉପରେ ଦେଖିବା କଥା। ଏମିତି ମାନେ ହେଇଯାଉନା କି ମାନେ ଏମିତି ପୁରା ବେହାଲରେ ଯୁବପିଢ଼ିକୁ ଛାଡ଼ିଦେବ। ଯୁବପିଢ଼ି ହେଲା ଆଗାମୀ ଦିନର ଭବିଷ୍ୟତ। ଯଦି ତୁମେ ଯୁବପିଢ଼ିକୁ ଏମିତି ଭାବେ ଛାଡ଼ିବ, ତ ସେ ଯୁବପିଢ଼ି ବର୍ବାଦ ହେଇଯିବେ। ତ ନିଜ ମାନେ ମାଇଣ୍ଡ ରଖିବା କଥା, ଗଭର୍ଣ୍ଣମେଣ୍ଟ କେମିତି ଯୁବପିଢ଼ିଙ୍କ ପାଇଁ ଆଗକୁ କିଛି କରିବା, ରୋଜଗାର ନହେଲେ ଯେକୌଣସି କାମ ସାହାଯ୍ୟ କରିବା, କିଛି ସ୍କିମ୍ ଦେବା କି ଯେକୌଣସି ହେଲ୍ପ କରିବା କଥା। କିନ୍ତୁ ସେଇ ଜିନିଷଟା ହେଉନି ଆମ ଦେଶରେ। ବାହାର କଣ୍ଟ୍ରି ମାନଙ୍କରେ ବହୁତ ସାରା ଜିନିଷ ହେଉଛି। ତ ଆପଣମାନେ ଭାବନ୍ତୁ, ବେକାରୀ ସମସ୍ୟା କେଉଁ ରେଟ୍ରେ ବଢ଼ିଗଲାଣି। ଆଗର ଭବିଷ୍ୟତ କ'ଣ ହେବ, ମୁଁ ସେଇଟା ଭାବୁଛି। ଦେଖାଯାଉ କ'ଣ ହେଉଛି।